ଟାଟା ସାଲ୍ଟ ପ୍ରାଇଭେଟ୍ ଏଲ୍ଟିଡି ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଟାଟା ସାଲ୍ଟ ହେଉଛି ଭାରତର ଗୋଟିଏ ବହୁତ ବଡ଼ ପ୍ରାଇଭେଟ୍ କମ୍ପାନୀ। ଟାଟା ସାଲ୍ଟ ତରଫରୁ 8,000 ପଦବୀ ଭେକେନ୍ସି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ପାଠ ପଢ଼ିନଥିବେ ତାହେଲେ ମଧ୍ୟ ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ 200 ପଦବୀ ଭେକେନ୍ସି ବାହାରିଛି, ସୁପରଭାଇଜର ପାଇଁ 3,390 ପଦବୀ ଭେକେନ୍ସି ବାହାରିଛି, ପ୍ୟାକିଂ ପାଇଁ 4,562 ପଦବୀ ଭେକେନ୍ସି ବାହାରିଛି। ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 15,000 ଟଙ୍କା। ସୁପରଭାଇଜର ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 19,000 ଟଙ୍କା। ପ୍ୟାକିଂ ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 16,000 ଟଙ୍କା। ଯଦି ଆପଣଙ୍କର ଏଜ୍ 18 ଇୟରରୁ ଅଧିକ, 35 ଇୟରରୁ କମ୍ ହୋଇଥିବ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହୁ କ୍ୟାନ୍ ଆପ୍ଲାଏ, କେଉଁମାନେ ଆପ୍ଲାଏ କରିପାରିବେ ଜାଣନ୍ତୁ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡ଼େଟ୍, ଭାରତର ସମସ୍ତ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭାରତର ସବୁ ପିଲାମାନେ, ସବୁ ଷ୍ଟୁଡେଣ୍ଟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ 8th କ୍ଲାସ୍ ପାସ୍ ହୋଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ 8ମ ପାସ୍ ହୋଇଥିଲେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ 10th କ୍ଲାସ୍ ପାସ୍ ହୋଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ମେଟ୍ରିକ୍ ପାସ୍ ହୋଇଥିଲେ ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ଯଦି ଆପଣ ପ୍ୟାକିଂ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ନୋ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ ପାଠ ପଢ଼ିନଥିଲେ ମଧ୍ୟ ଆପଣମାନେ ପ୍ୟାକିଂ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ଅଦର୍ ବେନିଫିଟ୍, ଡ୍ୟୁଟି 8 ଆୱାର୍ସ ଆଣ୍ଡ 5 ଡେ ୱାର୍କସ୍। ଆପଣମାନେ 8 ଘଣ୍ଟା କାମ କରିବେ, ସପ୍ତାହରେ 5 ଦିନ କାମ କରିବେ, 2 ଦିନ ଆପଣଙ୍କୁ ଛୁଟି ମିଳିବ। ଫ୍ରି ହେଲ୍ଥ ଫି, ଆପଣଙ୍କୁ ଯଦି ଆପଣଙ୍କର ହେଲ୍ଥ କୌଣସି ଖରାପ ହେବ, ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବ ତାହେଲେ ଆପଣଙ୍କ କମ୍ପାନୀ ପଇସା ଦେବ। ତାପରେ ଦେଖନ୍ତୁ ଫ୍ରି ଫୁଡ୍ ଆଣ୍ଡ ଫ୍ରି ରୁମ୍ ଆଣ୍ଡ ଫ୍ରି ୟୁନିଫର୍ମ, ଆପଣଙ୍କୁ ରହିବା ପାଇଁ ଫ୍ରି ମିଳିବ, ଖାଇବା ପାଇଁ ଫ୍ରି ମିଳିବ, ତା ସହିତ ଆପଣଙ୍କୁ ୟୁନିଫର୍ମ ମଧ୍ୟ ମିଳିବ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ ଏବେ ଡକ୍ୟୁମେଣ୍ଟ, ଡକ୍ୟୁମେଣ୍ଟ କ'ଣ ଦରକାର ଆପଣମାନେ ଜାଣନ୍ତୁ। ବ୍ୟାଙ୍କ ପାସ୍ବୁକ୍ ଦରକାର, କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଟଙ୍କା ଆସିବ, ସେଥିପାଇଁ ବ୍ୟାଙ୍କ ପାସ୍ବୁକ୍ ଦରକାର। ଆଧାର କାର୍ଡ଼ ଦରକାର, ଫଟୋ ଦରକାର, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। କମ୍ପାନୀ କଣ୍ଡିସନ୍ ଦେଖନ୍ତୁ, ନୋ ସ୍ମୋକିଂ, ଆପଣମାନେ ଡ୍ୟୁଟିରେ ଥିଲା ସମୟରେ ସ୍ମୋକିଂ କରିବେ ନାହିଁ। ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଦିଲ୍ଲୀ ନହେଲେ ମୁମ୍ବାଇରେ ହେବ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ହାଉ ଟୁ ଆପ୍ଲାଏ, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ସେଣ୍ଡ ୟୁର ରିଜ୍ୟୁମ୍ ଫାଇଲ୍ ଦିସ୍ ଇମେଲ୍ ଆଇଡ଼, ଆପଣଙ୍କର ରିଜ୍ୟୁମ୍ ଫାଇଲ୍ଟିକୁ ଏହି ଇମେଲ୍ ଆଇଡ଼୍ରେ ଆପଣମାନେ ସେଣ୍ଡ କରିବେ। ଆପଣଙ୍କର ରିଜ୍ୟୁମ୍ ଫାଇଲ୍, ଯାହାକୁ ଆମେ ବାୟୋଡାଟା କହୁଛନ୍ତି, ଆପଣମାନେ ଏହି ଇମେଲ୍ ଆଇଡ଼୍ରେ ସେଣ୍ଡ କରିବେ। ଟାଟା କମ୍ପାନୀରେ ଥିବା ଏମ୍ପ୍ଲୟିଜ୍ ମାନେ ଆପଣଙ୍କର ରିଜ୍ୟୁମ୍ଟିକୁ ଦେଖି ଆପଣଙ୍କୁ
ଇଣ୍ଟରଭ୍ୟୁ ପାଇଁ ଡାକିବେ। ରିଜ୍ୟୁମରେ ଆପଣଙ୍କର ମୋବାଇଲ ନମ୍ବର ଲେଖାହୋଇଥିବ, ମୋବାଇଲ ନମ୍ବରରେ ସେମାନେ କଣ୍ଟାକ୍ଟ କରି ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆଗକୁ ଏମିତି ନୂଆ ନୂଆ ଜବ୍ ଦେଖିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।